हाय फ्रेंड नमस्कार वेलकम बैक टू माय मिनी ब्लॉग समस्त मारा ରିଲ୍ସ ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ଆମ ପୋଷି ମାଉସୀ ବି ମଧ୍ୟ ଶୀତରେ ରକ୍ଷା ପାଇବା ପାଇଁ ଛାତ ଉପରେ ଆସି ବସି ପଡ଼ିଛି ଖରା ଖାଇବାକୁ। ହଉ ଛାଡ଼ନ୍ତୁ, ଚାଲନ୍ତୁ ମୋ ନାଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବ। ଆପଣ ବି ମୋତେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ସରପ୍ରାଇଜ! ଏଇଟା କ'ଣ ଜାଣିଛନ୍ତି ଆଜ୍ଞା? ଏଇଟା ହେଉଛି ଶାମୁକା, କିନ୍ତୁ ଆମର ଏପଟେ ଏହାକୁ ଚିପ ମାଂସ ବା ଦୁନି ମାଂସ ବୋଲି କୁହାଯାଏ। ମୋର ନା ବହୁତ ଆଗରୁ ମନ ହେଉଥିଲା ଦୁନି ମାଂସ ଖାଇବି ବୋଲି, କିନ୍ତୁ ମୋତେ କେହି ଆଣି ଦେଉନଥିଲେ। ହେଲେ ଆଜି ମୋ ବଡ଼ ବାପା ଯାଇ ନଦୀରୁ ମୋ ପାଇଁ ଆଣି ଦେଇଛନ୍ତି। ଏଇଟା କୌଣସି ମାର୍କେଟରେ ମିଳେନି ଆଜ୍ଞା, ଏଇଗୁଡ଼ାକ ନଦୀ ବାଲିରେ ପୋତି ହେଇକିନା ଥାଏ, ଯାଇକି ତାକୁ ଖୋଳିକି ବାହାର କରି ଆଣିବାକୁ ପଡ଼ିଥାଏ। ଆପଣଙ୍କୁ ବହୁତ ଅଜବ ଆଉ ଖରାପ ଲାଗୁଥିବ ନା, ଯେ ଏସବୁ ଆଣିକିରି କ'ଣ ରୋଷେଇ କରିବି ବୋଲି କହୁଛି। ଆଜ୍ଞା ଏଇଗୁଡ଼ାକ ନା ବହୁତ ଟେଷ୍ଟି। ଆପଣ ଯଦି ଥରେ ଖାଇବେ ନା ଆପଣଙ୍କ ପାଟିରୁ ଛାଡ଼ିବନି। ଆପଣ ଚିକେନ୍ ମଟନ୍ ବି ଖାଇବାକୁ ଭୁଲିଯିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଜି ଶାମୁକା ରେସିପି ବନେଇକି ଦେଖେଇବି। ଆପଣଙ୍କ ପାଟିରୁ ଯଦି ଲାଳ ନ ଗଡ଼ିଛି ନା ତାହେଲେ ମୋତେ କହିବେ। ତ ଚାଲନ୍ତୁ ଲେଟ୍ସ ଷ୍ଟାର୍ଟ। ଫାଷ୍ଟ ଗୋଟେ ରସ ବା ଗୋଟେ ଡେକ୍ଚିରେ ଭର୍ତ୍ତି କରି ଟିକେ ପାଣି দিয়ে ସିଝେଇ ଦେବେ। ଦେଖନ୍ତୁ ପେମ୍ପର ହେଇ ଖୋଲା କରି ଖୋଲା ହେଇଗଲାଣି, ମାନେ ମାଂସ ବି ସିଝିଗଲା। ଦେନ୍ ସେସବୁ ମୋ ବାପା ଭାଇ ବସି ଛଡ଼ଉଛନ୍ତି। ଦେନ୍ ସେସବୁ ମୁଁ ଭଲ ଭାବେ ଧୋଇଦିଏ, କଢ଼େଇରେ ତେଲ ହଳଦୀ ଗୁଣ୍ଡ ଦେଇ ଭାଜିଦେଲି। ନେକ୍ସଟ ତେଲରେ କିଛି ଗୋଟା ମସଲା ପକାଇ ପିଆଜ ଦେଇ ଭାଜିଲି। ଦେନ୍ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ପକାଇ ପୁଣି ଏପଟ ସେପଟ କରି ଘାଣ୍ଟି କିଛି ଗୁଣ୍ଡ ମସଲା ପକାଇ ପୁଣି ଘାଣ୍ଟି ଦେଲି। ଦେନ୍ ଟମାଟୋ ପ୍ୟୁରି ଓ ସେଥିରେ ଲୁଣ ପକାଇ ଘାଣ୍ଟି ଦେଲି। ଭାଜି ରଖିଥିବା ଚିପ ମାଂସ ପକାଇ କଷିଲି। ଦେନ୍ ସେଥିରେ ଜଷ୍ଟ ଗରମ ପାଣି ପକାଇ ଘୋଡ଼େଇ ଦେଲି। ତରକାରୀ ହେଇ ଆସିଲା ବେଳକୁ ଗରମ ମସଲା ଦେଇ ଓହ୍ଲେଇ ଦେଲି। କ'ଣ ଆଜ୍ଞା ପାଟିରେ ଲାଳ ଗଡ଼ିଲା ନା ନାହିଁ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗରେ। ଟାଟା।